ସାଙ୍ଗମାନେ କେମିତି ଅଛନ୍ତି? ଜୟ ଜଗନ୍ନାଥ। ଆଜି ମୋର ଫାଷ୍ଟ ବ୍ଲଗ୍ ଏଇଟା ମୁଁ ଅପଲୋଡ଼ କରିବାକୁ ଯାଉଛି। ଆଉ ବହୁତ ଭଲ ପାଇବା ଦେବେ ଆଶା କରୁଛି। ଯାହା ଭୁଲ ଥିବେ କ୍ଷମା କରିବେ। ଆମେ ଏଇଟା ନଣନ୍ଦ ଭାଉଜ ମିଶି ଯାଉଛୁ ଦେଖିବା ଲାଗି ମଦନ ମୋହନ ମନ୍ଦିର ଆମ ସାହି ଭିତରେ ଏଇଟା ପ୍ରତିଷ୍ଠା ଆଜି ଅଛି, ଦେଖିବା ପାଇଁ ଯାଉଛୁ। ଆପଣମାନେ ବି ଆମ ସହିତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ବ୍ଲଗ୍ଟିକୁ। ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ଗୌଡ଼ ଗାଡ଼ି ଯାଉଛି, କଳସ ଯାତ୍ରା ହେଉଛି ପ୍ରଥମ ଦିନ। ସବୁ ଆମର ଗାଁର ସାହି ପଡ଼ିଶା ଯେତେ ସବୁ ଜେଜେ ଜେଜେମା ଭାଉଜମାନେ ସବୁ ଅଛନ୍ତି, ସବୁ ମିଶିକି ଆମ ବିହୁ ଦେଖାଯାଉଛି। ସେ ଭାରି ସଉକି ସବୁଆଡ଼େ ବୁଲିବା ପାଇଁ।